ଯାହା ପାଖରେ ଧୈର୍ଯ୍ୟ ଯେତେ ତା ପାଖରେ ସୁଖ ସେତେରେ ପିଲାମାନେ, ସୁଖ ସେତେ। ଆମେ ସବୁ ସାଧାରଣ ପ୍ରାଣୀ, ଏ ଯୋଉ ସାଧାରଣ ଲୋକମାନେ ଯାହାକୁ ଆମେ କହୁ ସାହିତ୍ୟ ଭାଷାରେ ପ୍ରାଣୀ, ନିଜ ପାଇଁ ବଞ୍ଚୁ, ନିଜ ପାଇଁ ଲଢୁ, ତାପରେ ନିଜ ପାଇଁ ମରିଯାଇ ମାଟିରେ ମିଶି ଯାଉ। କିନ୍ତୁ ଯୋଉମାନେ ଉଦାରବାଦୀ, ବିଶାଳ ହୃଦୟର ମହାମାନବ ମାନେ ନିଜ ସହିତ ପର ପାଇଁ ବଞ୍ଚନ୍ତି, ନିଜ ପାଇଁ ଲଢିବା ସହିତ ପର ପାଇଁ ଲଢନ୍ତି। କୁନାକୁନି ମୁନାମୁନି ମାନେ ପର ପାଇଁ ଲଢନ୍ତି ଆଉ ପର ପାଇଁ ବଞ୍ଚନ୍ତି। ବୟସ ହେଲାଣି ତ ଆଉ ଶ୍ୱାସଟା ରହୁନି।